ଗଦାଧର ପରିଡ଼ା ସାର୍ ଆମ ସହିତ ଯୋଡ଼ାଇଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ଐତିହ୍ୟ ସଂସ୍କୃତିକୁ ନଷ୍ଟ କରିଦେବା ଭଳି କିଛି ଭିଜୁଆଲ୍ ଆମ ହାତରେ ଲାଗିଛି, ଯେଉଁଠି ଦସ୍ତାବିଜ ଗୁଡ଼ିକୁ ନଷ୍ଟ କରିଦିଆଯାଇଛି, ଅଳିଆ ଗଦାକୁ ଫିଙ୍ଗି ଦିଆଯାଇଛି, ୟା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଆପଣ ବାରି ପାରୁଛନ୍ତି କି ନାହିଁ, ଆପଣଙ୍କୁ ପ୍ରଥମ ପ୍ରଶ୍ନ। ଦେଖନ୍ତୁ, ଆପଣ ଯେଉଁ ଇସ୍ୟୁଟା ଉଠାଇଛନ୍ତି ବହୁତ ସୁନ୍ଦର ସ୍ୱାଗତଯୋଗ୍ୟ ଇସ୍ୟୁ। ମୁଁ ପ୍ରଥମରୁ କୋରାପୁଟ ଜିଲ୍ଲା ପ୍ରଶାସନକୁ ଅଶେଷ ଧନ୍ୟବାଦ ଦେବି ଯେ ମୁଁ ଜୀବନ ଯାକ ଯାହା ଚାହୁଁଥିଲି, ପାଚିପେଣ୍ଟା ଜମିଦାରୀର ବାଉଣ୍ଡାରୀ ତାର କେଉଁ କେଉଁ ଗାଁ ତା ଭିତରେ ଅଛି, କଥା ହେଲା ପାଚିକୁ ଯେଉଁ ଆମର ଅନରେବୁଲ ପ୍ରିଭି କାଉନସିଲ ସେ ଅପିଲ ନମ୍ବର 22 of 1927 ଯେଉଁ ଅର୍ଡ଼ର, ତାର ଓରିଜିନାଲ ତ ଆମ ପାଖରେ ନଥାଏ, କିନ୍ତୁ ସାର୍ଟିଫାଏଡ଼ କପି, ଓରିଜିନାଲ ସାର୍ଟିଫାଏଡ଼ କପି ଏବଂ ପାଚିପେଣ୍ଟା ଜମିଦାରୀ ମୁଁ ବର୍ଣ୍ଣନା ଚାହୁଁଛି, ସେ ସବୁ ସେ ଓଡ଼ିଆ ଗଦାରୁ ମୁଁ ପାଇଛି। ମୁଁ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଆମେ ମାଗିଲେ ସେ କେବେ କିଛି ଆମକୁ ଦେଉନଥିଲେ ଇନଫର୍ମେସନ, ମହାପ୍ରଭୁ ଶ୍ରୀଜଗନ୍ନାଥ ଆମ ହାତରେ ଦେଇଦେଇଛନ୍ତି। ଆଉ ଯେଉଁ ଆପଣ ଯେଉଁ ଷଡ଼ଯନ୍ତ୍ର ଆଙ୍ଗେଲଟା କହୁଛନ୍ତି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା କହୁଛି, ପାଚିପେଣ୍ଟା ଜମିଦାରୀ ଉପରେ ଯେମିତି ଆଉ କେବେ ବି ଆମେ ମୁହଁ ଖୋଲି ପାରିବୁ ନାହିଁ ଏବଂ ସରକାର ଖୋଜିଲେ ତାଙ୍କ ରେକର୍ଡ ରୁମ୍ରେ କିଛି ବି ପାଇବେ ନାହିଁ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଆପଣ ଜିଲ୍ଲାପାଳ ହିସାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି, ଏଇ ଯେଉଁ ଐତିହ୍ୟ ସଂସ୍କୃତି ଲେଖା ଥିବା ନକ୍ସା ଥିବା ଯେଉଁ କାଗଜପତ୍ର ଯେଉଁଗୁଡ଼ିକ ଅଳିଆ ଗଦାରେ ପଡ଼ିଛି, ଜିଲ୍ଲା ପ୍ରଶାସନର ତା ଆବଶ୍ୟକତା ଅଛି ନା ନାହିଁ, ନା ଜିଲ୍ଲା ପ୍ରଶାସନର ପୁରା ଡିଜିଟାଲାଇଜେସନ ବ୍ୟବସ୍ଥା ଅଛି, ଯେଉଁ କାଗଜପତ୍ର ଥରେ ଅପଲୋଡ଼ ହେଇଗଲା ଏ କାଗଜପତ୍ର ଆଉ ଦରକାରରେ ଆସୁନି, ନା ଇଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର, ଆପଣଙ୍କୁ କ'ଣ ପରିଲିଖିତ ହେଉଛି, ଏ କାଗଜପତ୍ର ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅଛି ନା ଆଉ ଆବଶ୍ୟକତା ସରିଗଲା ବୋଲି ଫିଙ୍ଗି ଦିଆଯାଇଛି? କେବଳ ଜିଲ୍ଲା ପ୍ରଶାସନ ପ୍ରଶାସନ ନୁହଁ, ଓଡ଼ିଶା ସରକାରଙ୍କର ନିହାତି ଦରକାର। ଏଇ ଦସ୍ତାବିଜ ଆମକୁ ପ୍ରମାଣ କରିବ ଯେ ତାକୁ ବାକି ସବୁତକ ଗାଁ ଜୟପୁର ଯେ କୋଉ କୋଉ ଗାଁ ଥିଲା, ଯେ 146 ଗାଁ ଯୋଉଟା ଟ୍ରାନ୍ସଫର କରିଥିଲେ ବାଜାପଟନ କଲେକ୍ଟର କୋରାପୁଟକୁ, ସେ ଗାଁ ଗୁଡାକ କଣ ତାଙ୍କର ନାଁ କେହି ମତେ ଜଣାଉ ନଥିଲେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ସେ କାଗଜାତ ମୁଁ ପାଇଲି ଏବଂ ଯୋଉ ସାର୍ଟିଫାଏଡ କପି ଯୋଉଟା ପ୍ରିଭି କାଉନସିଲ ପାଚିପେଣ୍ଟା ଉପରେ ଅର୍ଡର କରିଥିଲେ ମହାରାଜା ଜୟପୁର, ସେଇ କାମକୁ ସ୍ୱୀକାର କରିଥିଲେ। ସେଇ ଅଞ୍ଚଳର ଗାଁ ଗୁଡାକର ଜମିବାଡି କିଣା ବିକାର ରେଜିଷ୍ଟ୍ରେସନ ଜୟପୁରରେ ହବ ବୋଲି ଆଦେଶ କରିଥିଲେ। ସେଇ ଯୋଉ ସାର୍ଟିଫାଏଡ କପି ଯୋଉଟା 1943 ଇସ୍ୟୁ ହେଇଥିଲା ଅରିଜିନାଲଟା ଆଜି ମୁଁ ପାଇଲି 17/4/43। ଏବଂ ଆଶ୍ଚର୍ଯ୍ୟ ହଉଛି ଯେ ପାଚିପେଣ୍ଟା ସଂକ୍ରାନ୍ତୀୟ ସମସ୍ତ ଯୋଉଟା ମୁଁ ଖୋଜି ଖୋଜି ପାଉନଥିଲି ଏବଂ ପାଇବାର ଆଶା ବି କରିନଥିଲି, ତାହା ଜଗନ୍ନାଥ ମହାପ୍ରଭୁ ମୋ ହାତରେ ଦେଇଛନ୍ତି। ଏଟାକୁ ଆପଣ କହିପାରନ୍ତି ମୋ ହାତକୁ କେମିତି ଆସିଲା, ମନରେ ସେ ଗୋଟେ ବୁଦ୍ଧି ସୃଷ୍ଟି କଲେ ଯେ ଏଗୁଡାକ ଦରକାର ନାହିଁ, ସବୁ ଫିଙ୍ଗି ଦିଅ ଏବଂ କେହି ଦେଖିଲେ ନାହିଁ। ମୁଁ ଯାହା ଶୁଣୁଛି ଏଗୁଡା ତ ଆମର ଗୋଟେ ରେକର୍ଡ ମାନୁଆଲ ଅନୁସାରେ ସବୁ କାଗଜାତକୁ ତାକୁ କ୍ଲାସିଫିକେସନ କରାଯାଏ, କ୍ଲାସ 1, କ୍ଲାସ 2, କ୍ଲାସ 3 କୋଉ ରେକର୍ଡ ଗୁଡାକ ପରମାନେଣ୍ଟ ରେଜିଷ୍ଟର। ମୁଁ ଭାବୁଛି ଏଇ ଯୋଉ ପାଚିପେଣ୍ଟା ଜମିଦାରୀ ଉପରେ ଅନୁଭବ ପ୍ରିଭି କାଉନସିଲଙ୍କର ଫାଇନାଲ ଅର୍ଡର ସାର୍ଟିଫାଏଡ କପି ଏଇଟାକୁ ଏମାନେ ସେମ୍ କରିକି ରଖିବା କଥା, ଏଇଟା ହଉଛି ଆମର ବଡ଼ ପ୍ରମାଣ। ମହାରାଜା ଜୟପୁରଙ୍କ ସୂର୍ଯ୍ୟ ମହଲରୁ ରେକର୍ଡ ଆଣିକରି ଯଦି ସମ୍ଭାଳି ନ ପାରିବେ, ଏମାନେ ଆଣୁଥିଲେ କାହିଁ, ଉଇ ଖାଇଗଲା, ଉଇ କଣ୍ଟା ମନକୁ ଖାଇଗଲା, ପୁଅର ମେଣ୍ଟେନାନ୍ସ, ପୁଅର ମେଣ୍ଟେନାନ୍ସ ପାଇଁ ଆମେ ସମସ୍ତେ ଦାୟୀ, ଆମେ ଓଡ଼ିଆ ମାନେ କଣ କରୁଥିଲୁ। ଆଉ ଦୁଇରେ ହେଲା ଏଇ କାଗଜକୁ ଛୁଆ କାହିଁକି ଫିଙ୍ଗି ଦଉଥିଲେ, ଯୋଉଟା ସବୁଠୁ ଦରକାରୀ କାଗଜପତ୍ର ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଆମାନଙ୍କର କ୍ଲେସ ପାଚିପେଣ୍ଟା ଜମିଦାରୀ ଜୟପୁର ଜମିଦାରୀ ଜୟପୁର ମହାରାଜାଙ୍କର ଥିଲା। ଏବଂ ଏଇଟା ପାଇଁ ଆମର 1952 29/12/1952 ଓଡ଼ିଶାର ରେଭେନ୍ୟୁ ଡିପାର୍ଟମେଣ୍ଟ ଗେଜେଟ୍ ନୋଟିଫିକେସନ କରିଥିଲା ଯେ ପାଚିପେଣ୍ଟା ଜମିଦାରୀ ଓଡ଼ିଶାରେ ମିଶିଗଲା, ସେ ଗାଁର ତାଲିକା ନାହିଁ, ନକ୍ସାରେ ତାଙ୍କର ସ୍ଥାନ ନାହିଁ, ଇଏ କିଭଳି ଭାବରେ ଅର୍ଡର ହଉଛି, ପ୍ରଶାସନିକ ଆଦେଶନାମା ଗେଜେଟ୍ ନୋଟିଫିକେସନ ତାକୁ ଯଦି ଇମ୍ପ୍ଲିମେଣ୍ଟ ନକଲେ, କିଏ ନକଲେ, କାହିଁକି ନକଲେ, କୋଉ ସ୍ୱାର୍ଥରେ ନକଲେ, ଏଗୁଡାକ ସବୁ ଦେଖିବା କଥା। ଆଉ ବର୍ତ୍ତମାନ ଆପଣ ଯୋଉ କଥାଟି କହୁଛନ୍ତି ଏଇଟା ଷଡ଼ଯନ୍ତ୍ର ଅଂଶ ବିଶେଷ କି ନୁହଁ, ମୁଁ ତ କହିବି ଯେ ପରିବେଶ ପରିସ୍ଥିତି ଲୋକ ମିଛ ସତ କହିବେ, ପରିସ୍ଥିତି ମିଛ କହିବନି, ଏ କାଗଜ ଗୁଡା ଆହୁରି ଏତକ କାଗଜ ମୁଁ ପାଇଛି ତାକୁ ମୁଁ ପଢି ନାହିଁ, ଏଇଟା କୋଉ ବିଷୟରେ ଲେଖା ହେଇଛି ମୁଁ ଜାଣିନି। ଭଲ କରି ଦେଖିଲି, ଗୋଟେ ଥାକ ନେଇ ଆସିଲି, ଘରେ ଆସି ଦେଖିଲା ବେଳକୁ ତା ଭିତରେ ଗୋଲ୍ଡ ମାଇନ୍ ଥୁଆ ହେଇଛି।